ଭାଇ ଓ ଭଉଣୀମାନେ, କ'ଣ ଆପଣମାନେ ଜାଣିଛନ୍ତି କି ଏକ ଏମିତି ଅଭିଶାପ ଯାହା ସ୍ୱୟଂ ମହାଦେବ ଶିବ ନିଜେ ସହିଲେ? ଯେଉଁ ପ୍ରଭୁ ସମସ୍ତଙ୍କର ସାପର ନିବାରକ, ସେ କାହିଁକି ନିଜର ଶରୀରରେ ଏକ ଭୟଙ୍କର ସାପ ଧାରଣ କଲେ? ଏହା କେବଳ ଏକ ଘଟଣା ନୁହେଁ, ଏହା ସଂସାର ରକ୍ଷାର ଏକ ମହାନ ତ୍ୟାଗ ଓ ଦିବ୍ୟ ଲୀଳାର କାହାଣୀ। ଆସନ୍ତୁ ଶୁଣିବା ଏହି ଅଦ୍ଭୁତ ପୌରାଣିକ କଥାର ଗଭୀର ରହସ୍ୟ। ପୁରାଣରେ ବର୍ଣ୍ଣିତ ଅଛି ଯେ ସମୁଦ୍ର ମନ୍ଥନର କଥା। ଦେବତା ଓ ଅସୁରମାନେ ମିଳିତ ହୋଇ ସମୁଦ୍ର ମନ୍ଥନ କଲେ ଅମୃତ ପାଇବା ପାଇଁ। ମନ୍ଥନରୁ ପ୍ରଥମେ ହଳାହଳ ବିଷ ବାହାରିଲା। ଏହି ବିଷ ଏତେ ଭୟଙ୍କର ଥିଲା ଯେ ଏହା ସମଗ୍ର ସୃଷ୍ଟିକୁ ନାଶ କରିଦେବାର ଭୟ ଥିଲା। ଦେବତା ଓ ଅସୁରମାନେ ଭୟଭୀତ ହୋଇପଡ଼ିଲେ। ସେମାନେ ସମସ୍ତେ ଭଗବାନ ଶିବଙ୍କ ଶରଣାଗତ ହେଲେ। ମହାଦେବ ଶିବ ସମସ୍ତଙ୍କର କଲ୍ୟାଣ ପାଇଁ ସମ୍ମତ ହେଲେ ଏବଂ ସେ ସେହି ହଳାହଳ ବିଷକୁ ନିଜ କଣ୍ଠରେ ଧାରଣ କଲେ। ଏହି ବିଷ ତାଙ୍କର କଣ୍ଠକୁ ନୀଳ କରିଦେଲା, ତେଣୁ ସେ ନୀଳକଣ୍ଠ ହେଲେ। ଏହି ବିଷ ହିଁ ଏକ ପ୍ରକାରର ସାପ ପରି ଥିଲା। ଏହା ସଂସାରର ନାଶ କରିବାର ଶକ୍ତି ରଖିଥିଲା। କିନ୍ତୁ ପ୍ରଭୁ ଶିବ ନିଜେ ଏହାକୁ ସହି ନେଇ ସମଗ୍ର ସୃଷ୍ଟିକୁ ରକ୍ଷା କଲେ। ମାତା ପାର୍ବତୀ ତାଙ୍କର କଣ୍ଠ ଧରି ରଖିଥିଲେ, ଯାହାଦ୍ୱାରା ବିଷ ପେଟକୁ ଯାଇନଥିଲା। ଏହିଠାରୁ ଶିବଙ୍କର କଣ୍ଠ ନୀଳ ରହିଗଲା ଓ ସେ ନିଜେ ଏହି ଭୟଙ୍କର ବିଶ୍ୱରୂପୀ ସାପକୁ ସହିଲେ। ଏହି ଲୀଳାରେ ଶିବ ନିଜେ ସାପ ସହିଲେ କାରଣ ସେ ସମସ୍ତଙ୍କର କଲ୍ୟାଣକାରୀ। ସେ ସଂସାରର ଭଲ ପାଇଁ ନିଜର ଶରୀରକୁ ବିଷରେ ଭରିଦେଲେ ଓ ସେହି ବିଷକୁ କଣ୍ଠରେ ଧରି ରଖିଲେ। ଏହା ଦେଖାଏ ଯେ ଭଗବାନ ଶିବ ଭକ୍ତ ଓ ସୃଷ୍ଟିର ରକ୍ଷା ପାଇଁ ସବୁ ତ୍ୟାଗ କରନ୍ତି, ଏମିତିକି ନିଜର ଶରୀରରେ ବିଷ ଧାରଣ ମଧ୍ୟ କରନ୍ତି। ଏହି କାହାଣୀ ଆମକୁ ଶିଖାଏ ଭଗବାନ ଶିବ ଆଶୁତୋଷ। ସେ ସବୁଠାରୁ ଶୀଘ୍ର ପ୍ରସନ୍ନ ହୁଅନ୍ତି ଓ ସମସ୍ତଙ୍କର ଦୁଃଖ ନିଜେ ସହି ନିଅନ୍ତି। ତାଙ୍କର କୃପାରେ ସମସ୍ତ ବିଷ ଅମୃତ ହୋଇଯାଏ। ତେଣୁ ନିଷ୍ଠାରେ ଶିବଙ୍କୁ ଭଜନ୍ତୁ, ସେ ସର୍ବଦା ଆପଣଙ୍କର ଦୁଃଖ ସହି ନେବେ। ଜୟ ମହାଦେବ, ହର ହର ମହାଦେବ।